ଏ କଳା କରେଇଟାକୁ ମୋତେ ପୁରା ଧଳା କରିବାର ଅଛି, ତ ଚାଲନ୍ତୁ ଯିବା ଆକୁ ଧଳା କରିବା। ଆଉ କେମିତି ମୁଁ ଧଳା କରୁଛି ତ ସେ ଡିଟେଲ୍ସ ଆପଣମାନଙ୍କୁ ଦେଖେଇବି, ତାପରେ ଆଉ କାହାଠୁ ମୁଁ ଏଇ ଟିପ୍ସଟା ଫଲୋ କରିଥିଲି ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା ଫାଷ୍ଟ କଳା କରେଇକି ଧଳା କରିବା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ ଗୋଟେ ସୁନ୍ଦର ଫ୍ରେଶ୍ରେ ଗୋଟେ ସୁନ୍ଦର ଫ୍ରେଶ୍ ଟିପ୍ସ ଆଜି ଆପଣମାନଙ୍କ ସହ ସେୟାର କରିବି। କଳା କରେଇ କେମିତି ରଖିଛି ଗୋଟେ, କେମିତି ଧଳା କରୁଛି, ତ ଚାଲନ୍ତୁ ଯିବା ସେ ଟିପ୍ସଟା ସେୟାର କରିବି। ତ ଆପଣମାନେ ଭାବୁଥିବେ ମୁଁ ଟିପ୍ସଟା କାହାଠୁ ଫଲୋ କରୁଛି, ତ କହିଦେଉଛି ଟିପ୍ସଟା ମୁଁ ଫଲୋ କରିଥିଲି ଲୁଇସ୍ ଗୁଡ୍ ଲାଇଫ୍, ତାଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେ ବହୁତ ଫେମସ୍, ସେ ତାଙ୍କ ବ୍ଲଗ୍ ମାଧ୍ୟମରେ ଏଇଟା ସେୟାର କରୁଥିଲେ ତାଙ୍କ ଭିଡ଼ିଓରେ। ତ ମୁଁ ଭାବିଲି ସେ ଟିପ୍ସଟାକୁ ଫଲୋ କରିବି, ଯଦି ହେବ ତାହେଲେ ଆପଣମାନଙ୍କୁ ସେୟାର କରିବି। ସତକୁ ସତ ବି ସେ ଟିପ୍ସଟା ବହୁତ ସତ ଆଉ ବହୁତ ମାନେ ଭଲ, ମାନେ ମୁଁ ଯେମିତି କଳା କରେଇ ମୋର ଥିଲା ପୁରା ଧଳା କରିଦେଇଛି। ତ ଚାଲନ୍ତୁ ଯିବା ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ ଯିବା ଦେଖିବା। ଦେଖନ୍ତୁ ଏବେ ଗ୍ୟାସ୍ ଅନ୍ କରିଦେଲି, ତ ଏଠି ବସେଇଛି କରେଇଟାକୁ, ତ ଦେଖନ୍ତୁ ତ ବସେଇଛି, ତ ଏଇଟା ଟିକେ ଆମର ତାତିବାର ଅଛି କରେଇଟା, ତ ଦେଖନ୍ତୁ ପୁରା କଳା ହିଁ ଅଛି କରେଇଟା। ତ ଏଇଟାକୁ ତାତିଲେ ତାକୁ ଆମେ କେମିତି କ'ଣ କରୁଛେ ଦେଖିବା। ତ ଏଇଟା ମୁଁ ହେଉଛି ଲୁଇସ୍ ଗୁଡ୍ ଲାଇଫ୍, ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ ସମସ୍ତେ ଜାଣିଥିବେ, ସେ ବହୁତ ଫେମସ୍। ତ ତାଙ୍କଠୁ ମୁଁ ଏଇଟା ଫଲୋ କରିଥିଲି, ସେ ତାଙ୍କ ବ୍ଲଗ୍ରେ ସେୟାର କରିଥିଲେ। ତ ଏଇଟା ଏବେ ତାତିବ, ତାତି ସାରିଲା ପରେ ଆକୁ କ'ଣ କରିବା, ଚାମଚରେ ଏମିତି ଘଷିଦେବା, ଘଷିକି ସଫା କରିଦେବା, ଦେଖିବେ ପୁରା କେମିତି ଛାଡ଼ିଯିବ। ତ ଚାଲନ୍ତୁ ଯିବା ଦେଖିବା। ଆଗେ ବସୁ, 5 ମିନିଟ୍ ତାକୁ ବସେଇ ଦେଇଛି, ତ ପୁରା ଗ୍ୟାସ୍ ଲାଗିଛି, ଦେଖନ୍ତୁ ଗ୍ୟାସ୍ ଲାଗିଛି, ପୁରା ବସିଛି। ଏଗୁଡ଼ାକ ଏମିତି ଚାମଚରେ ପୁରା ଘଷିବା, ଦେଖିବେ ଘଷିବେ, ଘଷିଲା ପରେ ଏଗୁଡ଼ାକ ସବୁ ବାହାରିବ। ବାହାରିଲା ପରେ ସେ ଚାଲନ୍ତୁ ଆପଣ ଯିବା ଘଷି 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 ମୁଁ ଏମିତି ସବୁ ଘଷିବା, ଘଷିଲା ପରେ ଦେଖିବେ କଳା ଗୁଡ଼ାକ ସବୁ ବାହାରି ପଡ଼ିବ। ତ ଚାଲନ୍ତୁ ଯିବା ଜୋର ଜୋର ଆଉ ଘଷିବା। ସାଙ୍ଗମାନେ ଦେଖନ୍ତୁ କେମିତି ଧଳା ହେଇଗଲା ମୋ କରେଇଟା, ଆପଣମାନେ ଦେଖିପାରୁଥିବେ। ତ ପୂର୍ବରୁ ଦେଖିଥିଲେ କରେଇଟା କେମିତିକା କଳା ହେଇଥିଲା, ତାକୁ ଯଦି ଆଉ ଟିକେ ଏମିତି ଘଷି ଘଷି ଛଡ଼େଇଥାନ୍ତି ତ ଆହୁରି ଧଳା ହେଇଥାନ୍ତା। ଆକୁ ବହୁତ ପରିଶ୍ରମ କରି ଘଷି ଘଷି ଛଡ଼େଇଲେ, ତ ଦେଖନ୍ତୁ ପୁରା ଲୁଇଙ୍କ କଥା ପୁରା ଶକ୍ତ ହେଇଗଲା। ତ କରେଇ ଦେଖନ୍ତୁ, ଏମିତି ଆମେ ସବୁ ଜିନିଷ ବି ଜାଣିନଥିବା, ତ ନିହାତି ଆମେ କାହାଠୁ ବି କିଛିଟା ଜିନିଷ ଫଲୋ କରୁଛେ, ତ ସେଥିପାଇଁ ମୁଁ ଲୁଇଙ୍କଠୁ ଆଜି ଫଲୋ କରିଥିଲି। ତ ବହୁତ ଭଲ ଟିପ୍ସଟେ ସେ ସେୟାର କରିଥିଲେ, ତ ଭାବିଲି ଆପଣମାନଙ୍କୁ ସେୟାର କରିବି। ବହୁତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଧଳା ହେଇଯାଇଛି ମୋର କଳା କରେଇ, ଆଉ ବି ଘରେ ଯାହା କରେଇ ଏମିତି ଅଛି ମୁଁ ବି ତାକୁ ଧଳା କରିବି। ତ ମୁଁ ଯଦି ମୋ ତରଫରୁ ମୁଁ ଯଦି ନିଜେ କିଛି ଟିପ୍ସଟା ଜାଣିଥିବି, ତ ଆପଣମାନଙ୍କୁ ବି ବହୁତ ଟିପ୍ସ ମୁଁ ସେୟାର କରିଛି, ଆଗକୁ ବି ବହୁତ ଟିପ୍ସ ସେୟାର କରିବି। ତ ଆଜିର ଭିଡ଼ିଓଟିକୁ ମୁଁ ଏଠି ରଖୁଛି, ଯଦି ମୋ ଟିପ୍ସ ଭଲ ଲାଗିଥିବ ତ ଆପଣମାନଙ୍କୁ କହୁଛି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି ଫ୍ରେଣ୍ଡ୍ ଷ୍ଟାର୍ଟ ଏବେ।